ସ୍ମିତା ମୁଁ ତତେ ଗୋଟେ କଥା ପଚାରିବା ପାଇଁ ଚାହୁଁଛି ପଚାରିବି କିନ୍ତୁ ଯୋଉଟା କହିବୁ ସତ କହିବୁ ହେଲା ଠିକ ଅଛି ମତେ କହିଲୁ ମାନେ ଭଲ ପାଇବାର ମାନେ କଣ ଭଲସେ କହ ଭଲରେ ମାନେ प्यारी समझ गई ମାନେ ଭଲ ପାଇବା ମାନେ ହଉଛି ପ୍ରେମ ମାନେ ସେଇଟା କଣ ମାନେ ଆଜିକାଲି ଭଲ ପାଇବା ମାନେ ତୁ ତ ଜାଣିପାରୁଥିବୁ କୋଉ ଟାଇପ ର ସବୁ ହଉଛି ତୋ ମତଲବ ମାନେ ଶୁଣୁ ଆଜିକାଲି ଭଲ ପାଇବା ମାନେ ହାଇ ହେଲୋ କରିବା ମିଶିବା ବୁଲିବା ଖାଇବା ଟାଇମ ପାସ୍ କରିବା ଛାଡ଼ିଦେବା ଆଜିକା ଜେନେରେସନରେ ଏଇଟା ହିଁ ଚାଲିଛି। ଆଚ୍ଛା ତୋ ମତରେ ଭଲ ପାଇବା କଣ ମୋ ମତରେ ଭଲ ପାଇବା ହଉଛି ଜଣକୁ ମୁଁ ବୁଝିବି ଠିକ ଅଛି ତାର ସୁଖରେ ତା ଦୁଃଖରେ ସବୁବେଳେ ମୁଁ ଠିଆ ହେବି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତା ସାଥ ଦେବି ଆଉ ମୁଁ ଲାଇଫରେ ତାକୁ ମ୍ୟାରେଜ କରିବି ଆଉ ମୋ ଲାଇଫ ଟାକୁ ନୂଆ ଆକାରରେ ଗଢି ଉଠିବି। ଆଚ୍ଛା ଏଇଟା ହଉଛି ତୋର ମାନେ ଭଲ ପାଇବା ମାନେ ହଉଛି ଭଲ ପାଇବାର ମାନେ ହଉଛି ठीक है समझ गया।